ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇ ନେବା ମଟନ୍ କରି। ମାଂସ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଖାସି ମାଂସ କିଲେ, 1 କେଜି ନେଇଛି। ମଟନ୍କୁ ମୁଁ ଏବେ ଭଲ ଭାବେ ପରିଷ୍କାର ଭାବେ ଧୋଇ ନେଇଛି। ଆମ ଘରେ ଛୋଟ ପିଲା, ସେଥିପାଇଁ ମୁଁ ମଟନ୍କୁ ପ୍ରଥମେ ସିଝେଇ ନେଇଛି। ଗୋଟେ ହାଣ୍ଡିରେ କିଛି ପାଣି ଦେଇ ମଟନ୍ରେ ଲୁଣ ହଳଦୀ ପକାଇ ମଟନ୍କୁ ଏବେ ଆମେ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ସିଝେଇ ନେବା। ସିଝେଇବା ସିଝେଇବା ଭିତରେ ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ କିଛି ଅଦା, କିଛି ଶୁଖିଲା ଲଙ୍କା, କିଛି ରସୁଣ, କିଛି ପିଆଜ, କଟା ପିଆଜ ବାଟି ନେଇଛି ଆଉ ମଧ୍ୟ ଅଳ୍ପ କାଟି କୁଟି ରଖିଛି। ଆଉ ଏବେ କାଟି ନେଇଛି ଆଳୁ। ଆଳୁକୁ ଏଇ ସେପ୍ରେ କାଟି ନେବେ। ଏବେ ମୁଁ କଢ଼େଇ ବସେଇ ନେଇଛି। ଗ୍ୟାସ୍କୁ ଅନ୍ କରି କଢ଼େଇକୁ ବସେଇ ନେଇଛି। କଢ଼େଇ ଏବେ ଗରମ ହେଇଗଲାଣି। ସେଥିରେ ସୋରିଷ ତେଲ ଦେଇ ଦେଇଛି। ସୋରିଷ ତେଲ ଦେଇ ଭଲ ଭାବେ ଆଳୁକୁ ଭାଜି ନେଇଛି। ଆପଣମାନେ ମଟନ୍ ତରକାରୀଟା ସୋରିଷ ତେଲ କଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ସବୁବେଳେ ମଟନ୍ ତରକାରୀ କଲାବେଳେ ସୋରିଷ ତେଲରେ ହିଁ କରିଥାଏ। ଏବେ ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ କଢ଼େଇରୁ କାଢ଼ି ଆଣିବା, ଆଣି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ଏବେ ମୁଁ ଆଳୁକୁ ଏବେ କାଢ଼ି ନେଉଛି। ଗୋଟେ ପ୍ଲେଟ୍ରେ ରଖିନେଲି। ଭାଜିଥିବା ବଳକା ତେଲରେ ମୁଁ କ'ଣ କରିବି ନା କିଛି ଅଳ୍ପ କିଛି ଚିନି ନେଇକି ପକାଇ ନେଇଛି ତେଲରେ, ଗରମ ତେଲରେ। ଗ୍ୟାସ୍ ଫ୍ଲେମ୍କୁ ଲୋ ଫ୍ଲେମ୍ରେ କରି ଏହିପରି ଲାଲ ହେବା, କାରାମାଲାଇଜ୍ ଚିନିଟା ହେବା ପର୍ଯ୍ୟନ୍ତ ୱେଟ୍ କଲି। କାରାମାଲାଇଜ୍ ହେଇ ହେଲା ପରେ ଚିନି ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଲି। ଏବେ ଗୋଟା ମସଲା ସବୁ ପକାଇ ନେଇଛି। ଧନିଆ, ଗୁଜୁରାତି, ଗୋଲମରିଚ, କାଠ ମସଲା, ସବୁ ଗୋଟା ମସଲା ପକାଇ ନେଇଛି। ପକାଇ ସାରିଲା ପରେ ଦେଖନ୍ତୁ, ହଳଦୀ ଯେଉଁ ହଳଦୀ ପାଉଡ଼ର ଯେଉଁ ମୁଁ ଏବେ ଟିକେ ପାଣି ଦେଇ, ଅଳ୍ପ ଟିକେ ପାଣି ଦେଇକି ଗୋଟେ ବ୍ୟାଟର୍ ପରିକା ବନେଇ ନେଲି। ସେଇ ବ୍ୟାଟର୍ଟାକୁ, ହଳଦୀ ପାଣିକୁ ବା ହଳଦୀ ପାଣିର ବ୍ୟାଟର୍କୁ ଏଇ ପିଆଜ ଯେଉଁ ଚିନି ଦେଇକି ଯେଉଁ ଭାଜିଥିଲି, ସେଇ ବ୍ୟାଟର୍କୁ ସେଇ ପିଆଜରେ ପକାଇ ନେଲି। ଲଙ୍କା ଗୁଣ୍ଡ ମଧ୍ୟ ସେହିପରି ଅଳ୍ପ କିଛି ପାଣି ନେଇ ଲଙ୍କା ଗୁଣ୍ଡ ମଧ୍ୟ ଏହିପରି ଗୋଟେ ବ୍ୟାଟର୍ ବନେଇ ନେଇଛି। ଦେଖନ୍ତୁ, ମୁଁ ଯେପରି ବନେଇ ନେଇଛି, ସେଇ ବ୍ୟାଟର୍କୁ ସେ ପିଆଜ ଯେଉଁ ଭାଜି ନେଇଥିଲି ଯେଉଁ ତେଲରେ, ସେଇ ତେଲରେ ଏବେ ମୁଁ ଦେଇ ନେଉଛି। ତେଲ ଏହିପରି ପାଣିରେ ଦେଲେ କ'ଣ ହୁଏ ନା ବହୁତ ସୁନ୍ଦର ଲାଲ ହେଇଥାଏ ତରକାରୀଟା, ବହୁତ ଟେଷ୍ଟ ଲାଗିଥାଏ, କଲର୍ଟା ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ପାଣିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇ ଏହିପରି ଦେଇଥାଏ। କିଛି ଲୁଣ ପକାଇ ନେଲି ସ୍ୱାଦ ଅନୁସାରେ। ଦେଖନ୍ତୁ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଯେଉଁ ପିଆଜ ବଘରାରେ ପକାଇଥିଲି, ସେଥିରୁ ତେଲ ଛାଡ଼ିଗଲାଣି। ଏବେ ଆମେ ସେଥିରେ ମସଲା ଯେଉଁ ଆମେ ବାଟିକି ରଖିଥିଲେ, ସେଇ ମସଲା ସବୁ ପକାଇ କଷି ନେବା। ଆପଣମାନେ ଜାଣିଥିବେ, ମଟନ୍ ତରକାରୀ କଲାବେଳେ ମସଲା ଅଧିକ ସମୟ, 45 ମିନିଟ୍ କିମ୍ବା 30 ମିନିଟ୍ କଷିବାକୁ ପଡ଼ିଥାଏ। ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇ ମସଲା କଷୁଥାଏ ଓ ମସଲା ତେଲ ଛାଡ଼ିଗଲେ ଆଉ ଟିକେ ପାଣି ଦେଉଥାଏ। ଏହିପରି ଏମିତି 45 ମିନିଟ୍ କଷି ନେଇଛି ମସଲାକୁ। ମସଲା ଏବେ କଷି ହେଇଗଲାଣି। ଏବେ ମଟନ୍ ବି ଅଧା ଅଧି ସିଝିଗଲାଣି। ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ, ସେ ଆଳୁକୁ ମଟନ୍ ସିଝାରେ ପକାଇ ନେଲି। ଆଉ 10 ମିନିଟ୍ ପରେ ମଟନ୍ ସିଝାକୁ ତଳକୁ କାଢ଼ି ନେବି, ଗ୍ୟାସ୍ ତ ଗ୍ୟାସ୍ରୁ ତଳକୁ କାଢ଼ି ନେବି। ସେଥିପାଇଁ 10 ମିନିଟ୍ ଭିତରେ ଆଳୁ ସିଝି ଯାଇଥିବ। ଓ ମସଲା ମଧ୍ୟ କଷିଲା ବେଳେ ଆଳୁ ନ ପକାଇ ଏହିପରି ଯଦି ଆମେ କଷି ନେବା, ମସଲାଟି ବହୁତ ସୁନ୍ଦର କଷି ହୋଇଥାଏ ଓ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ ଓ ଲାଲ ମଧ୍ୟ ଦେଖାଯାଏ, କଲରଫୁଲ୍ ଦେଖାଯାଇଥାଏ ତରକାରୀ। ମସଲା କଷିଲା ପରେ ମୁଁ ମଧ୍ୟ ମିଟ୍ ମସଲାକୁ ସେହିପରି ଅଳ୍ପ ଟିକେ ପାଣି ଦେଇକି ବ୍ୟାଟର୍ ବନେଇକି ମସଲା କଷିଲା କଷିଲା ଇଏରେ ମିଟ୍ ମସଲାକୁ, ମିଟ୍ ବ୍ୟାଟର୍କୁ ପକାଇ ନେଇଛି। ଦେଖନ୍ତୁ, ମୁଁ ଯେପରି ପକାଇଛି, ଆପଣମାନଙ୍କୁ ଦେଖାଇ ନେଇଛି। ଏବେ ଆମର ମସଲା କଷି ହେଇଗଲାଣି। ଏବେ ମଟନ୍ ସିଝେଇଥିଲି, ସେଇ ମଟନ୍ ସିଝାରେ ମସଲାକୁ ଅଲଗା କାଢ଼ିକି ଆଣି ଦେଖନ୍ତୁ, ଏହିପରି 10 ମିନିଟ୍ ମଧ୍ୟ କଷି ନେବା। ଦେଖନ୍ତୁ, ମୁଁ ଯେପରି ହାଣ୍ଡିରେ ମଟନ୍ ସିଝେଇଥିଲି, ସେଇ ହାଣ୍ଡିରେ ମସଲାକୁ ଦେଇ ଆଳୁ ସେସବୁ ମସଲାକୁ ଏପରି 10 ମିନିଟ୍ କଷି ନେବା। ଦେଖନ୍ତୁ, କଷି ସାରିଲା ପରେ ମଟନ୍ ତରକାରୀ ଏବେ ଆମର ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ପାରୁନଥିଲି। ଅଧା ଅଧି ଆମର ବାଢ଼ିକି ଦେଇ ସାରିଲିଣି ପିଲାମାନଙ୍କୁ ଖାଇବାକୁ। ଆଉ ଅଳ୍ପ ତରକାରୀ ଅଛି, ମୁଁ ସେଇଥିରେ ଆପଣମାନଙ୍କୁ ଦେଖାଇ ନେଇଛି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଲାଲ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି, ବହୁତ ମଧ୍ୟ ଟେଷ୍ଟି ହେଇଛି। ଯଦି ଆପଣମାନଙ୍କୁ ମୋର ଏଇ ମଟନ୍ ତରକାରୀଟା ଭଲ ଲାଗିଛି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।